ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲ୍ ସତବାର୍ତ୍ତାରେ। DSKY ଆପଣଙ୍କର DSKY କେନ୍ଦ୍ରର ଆୟୁଷ୍ମାନ ଭାରତ ସହିତ DSKY କାର୍ଡର ଇଏ ମଧ୍ୟ ଗୋଟିଏ ସଂଯୋଜନା ଏ ଯୋଜନା ଭିତରେ ଅଛି। ଯେହେତୁ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାରଙ୍କର ଯୋଜନାରେ ଯାହା ବ୍ୟବସ୍ଥା ଥିଲା ରାଜ୍ୟ ସରକାର ତାକୁ ଲାଗୁ କରୁନଥିଲେ ଆଉ ସେଥିରୁ ଅନେକ ରୋଗୀ ମଧ୍ୟ ଓଡ଼ିଶାର ବଞ୍ଚିତ ହେଉଥିଲେ। ଏଥିରେ DSKY ଯେଉଁ କାର୍ଡ ଅଛି ସେଥିରେ ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ ପୂର୍ବ ସରକାର ସମୟରେ DSKY କାର୍ଡରେ ଯେଭଳି ଭାବରେ ବ୍ୟବସ୍ଥା କରିଥିଲେ ଆର୍ଥିକ ବ୍ୟବସ୍ଥା 5 ଲକ୍ଷ ପାଇଥିଲେ ପୁରୁଷମାନେ ପାଇବା ପାଇଁ ଏବଂ 10 ଲକ୍ଷ କରିଥିଲେ ମହିଳାମାନେ। ଏହାକୁ ଯଦି ଆମେ ଦେଖିବା ଅତୀତର ରେକର୍ଡକୁ ଆପଣମାନେ ଦେଖନ୍ତୁ, ସେଥିରେ ଯେଉଁ ପାଖାପାଖି ସବୁ ଲୋକଙ୍କୁ ସବୁ ପରିବାରକୁ ସାମିଲ କରିବା ପାଇଁ ସେ ଯୋଜନା କରିଥିଲେ। ପାଖାପାଖି 99.7 ପରିବାରର ଲୋକମାନଙ୍କୁ ପାଇବା ପାଇଁ ଯୋଜନା ରଖିଥିଲେ ଏବଂ ସେ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଜନାଟି ସଫଳ ରୂପାୟନ କାହିଁକି ହୋଇପାରିଲା ନାହିଁ ତାହା ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏଥିରେ ଆମେ ଏଇଥିପାଇଁ ଆମେ ଏହାକୁ ଯୋଜନାକୁ ଯେଉଁଟା ଆପଣ DSKY କାର୍ଡ କହୁଛନ୍ତି ସେଥିରେ ଆମେ ଗୋଟିଏ ଟିକେ ମଡିଫାଇ କରିଛୁ ଏଥିରେ ନିଶ୍ଚିତ ଭାବରେ। ଏବଂ ତାକୁ ମଧ୍ୟ ଆମେ ଏଥିରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଥିରେ ଆମେ ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରକୁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ତାକୁ ଏ ସଂଯୋଜନ କରିଛୁ। ଯେଉଁଥିରେ କି ଏଥିରେ ଆମର ଯେଉଁ ବଜେଟ୍ରେ ପଇସା ଆମେ ଅଧିକ ଦେବା ପାଇଁ ପଡ଼ୁଥିଲା କେନ୍ଦ୍ର 60% ଦେବା ଦ୍ୱାରା ସେଥିରେ ଆମର ଅର୍ଥ ମଧ୍ୟ କମିଯିବ ଏବଂ ଯେଉଁ ଲୋକମାନେ DSKYରେ ସମସ୍ତଙ୍କୁ ପାଇବା ପାଇଁ ଯେଉଁ ଯୋଜନା କରିଛନ୍ତି ୟାଙ୍କ ଭିତରେ ଗୋଟିଏ ଯେଉଁମାନେ କେନ୍ଦ୍ର ଯୋଜନା ଏବଂ ରାଜ୍ୟ ଯୋଜନା ଭିତରେ ଡବଲ ପାଇବାର ବ୍ୟବସ୍ଥାକୁ ଆମେ ଏଥିରେ ଯେହେତୁ ଆଧାର ସଂଯୋଗ କରାଯାଉଛି ସେଥିରେ ସେମାନେ ଉଭୟ ଯୋଜନାରେ 2 ଜଣ ଏକାଥରେ ପାଇପାରିବେ ନାହିଁ। କିନ୍ତୁ ଯିଏ ପିଏମ୍ ଆୟୁଷ୍ମାନ ଭାରତର ଯେଉଁମାନେ ପାଇବା ପାଇଁ ଯିବେ ସେମାନେ ସିଧାସଳଖ ପାଇବେ। ସେମାନେ ଏଥିରେ ଆପଣଙ୍କର ଯେଉଁଟା ଗୋପବନ୍ଧୁରେ ସେମାନେ ପାଇପାରିବେ ନାହିଁ, ଡବଲ ସେମାନେ ପାଇବେ ନାହିଁ। ସେଥିପାଇଁ ଆଧାର କାର୍ଡ ଲିଙ୍କ୍ କରାଯାଉଛି ଏବଂ ସମସ୍ତ ପରିବାରର ଯେଉଁମାନେ ରୋଗୀ ହେବେ ସେମାନେ 5 ଲକ୍ଷ 10 ଲକ୍ଷ କଭର କରିବେ ଏବଂ ଦ୍ୱିତୀୟ ପେସେଣ୍ଟ ମଧ୍ୟ ଯଦି ପଇସା ତାଙ୍କର ବାଲାନ୍ସ ହେବ ସେ ପରବର୍ତ୍ତୀକୁ ଯିବ। ଏହା ଦ୍ୱାରା ଆମର କ'ଣ କି ରାଜ୍ୟର ଆର୍ଥିକ ଯେଉଁ ବଜେଟ୍ର ବ୍ୟବସ୍ଥାରେ ଯେଉଁ ଅଧିକ ଦେବା ପାଇଁ ପଡ଼ୁଥିଲା ତାହା କମିଯିବ ଏବଂ ଆମେ ମଧ୍ୟ ଉଭୟ ସ୍କିମ୍ରେ ଏବଂ ଆପଣଙ୍କର ଯେଉଁଟା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାଟା ଯାହା ଲାଗୁ ହେବା ଦ୍ୱାରା ପାଖାପାଖି ଭାରତ ବର୍ଷର ଯେକୌଣସି ହସ୍ପିଟାଲରେ ଏବଂ ଆମର ଯେଉଁମାନେ ଶ୍ରମିକ ଏବଂ ବିଭିନ୍ନ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ସେ ହସ୍ପିଟାଲ ସହିତ ଏ ଗୋଟିଏ କାର୍ଡରେ ସେମାନେ ଇଏ କାର୍ଯ୍ୟକାରୀ ହୋଇଯିବ, ସାମିଲ ହୋଇପାରିବେ ଏବଂ ଏହାଦ୍ୱାରା ପାଖାପାଖି ପ୍ରାୟ ବହୁ ସଂଖ୍ୟାରେ ଲୋକ ଉପକୃତ ହୋଇପାରିବେ ଏବଂ ସହଜରେ ହୋଇପାରିବ। ସେଥିପାଇଁ ଏ ସଂଯୋଜନ ମାଧ୍ୟମରେ ଜିଜ୍ଞାସା କରାଯାଇଛି ଏବଂ ଏଥିରେ ଏବେ ରୋଗୀ ବହୁତ ଉପକୃତ ହେବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି।